Everyone, welcome back to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଶିଶୁ ଦିବସ ଉପଲକ୍ଷେ 10 ଧାଡ଼ିର ସୁନ୍ଦର ଏବଂ ସରଳ ଭାଷଣଟିଏ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଉପସ୍ଥିତ ଥିବା ସାନ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠୀଗଣ, ଆଜିର ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଏବଂ ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନେ ହସିଲେ ଦୁନିଆ ହସିବ। ପିଲାମାନେ ସ୍ନେହରେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ଶିଶୁଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ତୁମ ସହିତ ଗପ କଲେ ମୁଁ ଜୀବନର ସକଳ ଦୁଃଖକୁ ଭୁଲିଯାଏ, ଭୁଲିଯାଏ ପୁଣି ମୋର ବାର୍ଦ୍ଧକ୍ୟକୁ। 1964 ମସିହା ମେ 27 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଶେଷରେ ମୁଁ ସେଇ ମହାନ ବ୍ୟକ୍ତିଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।